그들을 내게 못하고 ସେଇ ଉତ୍ତର ବିଶ୍ୱାସ କର ବଜାର ସାରା ସେ ଉତ୍ତର ପାଇଁ ବର୍ତ୍ତମାନ ବାଧା ବି ଏଇ କୃଷ୍ଣ ତୋ ବାବା ଡାକିଲେ ଯେମିତି କଥା କହିବ ବାପା ଘରେ ନାହାନ୍ତି ପରେ ଆସିବେ ଯାଅ ଏଠୁ ତମେ ତୋ ବାବା ଘରେ ନାହିଁ ହେ ଭଗବାନ ତୋ ଦେହର ଜୀବନଟା ଏଇଠି ଛାଡ଼ିବା ଦେଇକି ପଛକୁ ହେଇଯାଏ ତୋ ବାବା ଘରେ ନାହିଁ କୋଉ ବିବେକରେ ମତେ କହୁଛି ଘର ବାହାରିଲ ତୋ ବାବା ତ ଘରେ ନାହିଁ ତୋ ସାନ ଭଉଣୀ ତ ଦୁଆର ଘରେ ମୋ ସାଙ୍ଗରେ ଦେଖା ହେଲା ସାନ ଭଉଣୀ ତ ମୋ ନାଲି ଆମ ଆଉ ତୋ ସାନ ଭାଇ ତା କଥା ତ କାହିଁ ପଡି ତାର ଅନ୍ଧକାର ପଛପଟେ ଚିଲମ ଅଛି ତାର ଦୁନିଆର ସବୁ ଅଛି ଯିବିନି ଜମା ଯିବି ନା ସେଇଠି ଦେହ ଦେହ ହେଇ ବସିବା ଆଖିକି ଆଖି ମିଶେଇ କଥା ପୁରା ଡାଲେ ମା ପୁରା ତୁ ବଡ ଘର ପୁଅ ତୋ ବାପା ମା ତତେ ଏଇ ସବୁ ବାପା ମାର ବୁଝିବୁ କଥା ହେଇଛି କଣ କରିବୁ କି କଣ କରିବୁ ଦେଖିବୁ କଣ କରିବୁ ଦେଖିବୁ କୃଷ୍ଣ ତୁମର ଭାଇ ଖାଲି ହାତରେ ମାରିଛି ଦରକାର ପଡିଲେ ଜୋତାରେ ମାରି ତତେ ବ୍ୟବହାର କରିବି ବିଶ୍ୱାସ କର ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ ପାଗ ଧେଟା ଚାହିଁକି ଦେରି କାହିଁ ଗଲୁ ଆଉ ତୋ ଜୋତା କଣ ମାର କାଇଁ ମାର ତାକୁ ପ୍ରତିଦିନ ମୁଣ୍ଡ ପିଛା ଗୋଟିଏ ଗୋଟିଏ ତତେ ବାହା ହେବା ପାଇଁ ତୁ ତ ଜାଣି ମତେ ବାହା ହେଲୁ ସେ କଥା ଛାଡ଼ ଶେଷରେ ସେଇ ପାସ୍ତା ପଛରେ ଜାଣ ତମେ ଖସି ଯାଉଛ କଣ ଆଜି କଣ ସରସ୍ୱତୀ ପୂଜା ଦେଖ ମୁଁ ତ ଘରକୁ ଆଇଲି ମୁଁ କହିଲି ଆମେ ସେଇଠି ବସିବା ଚୁପଚାପ କଥା ଯଦି କଥା ବୁଝିବ ଆମେ ବୁଲିବାକୁ ଯିବା ହାତ ଉଠେଇଲୁ କାହିଁକି স্বীকার করিব কৃষ্ণ ସେପଟେ ମାରିକି ଶାନ୍ତି ଏପଟେ ମୁଁ ବି ଶାନ୍ତି ନିଶାରେ ଜାଣିବନି କହିଦେଇଛୁ ଛାଡ
뭐 마드라스랑 떠먹다 가보더니 네가 지금 기다리는 거 아니야? 뭐 저거 보셔야 되겠길래 뭐 따먹던 애면 떠먹으래 보시지 않게 뭐 소머리 발견이 뭐래? 많이 걸릴 뻔했으나 나 올라야지 또 미련에서 못 올라가 우리. 아이 진짜 못 올라 비우지. 그거 돌다가 여기 시어리로 모으지 못하고 자, 또 지금 못 하면 들어봤잖아. 한 방송 있습니다. Krishna? 뭐 크리스찬 넘어가지. 이제 뭐를 그렇게 뭘 봐? 뭐 저거는 간디라니 간도 수가 간디라가 네가 가라봐봐 벌써고 아니 소버리고 간디라가 또 소나 바다가 간도 수가 했을 걸요 세, 과연 그런 지어다는 게 주는 거라고 보시는 아 이거 뭐 보십니까? Buko lagi ni dari si Bapa. 무시다 이거도 그런 것입니다. 또 कृष्णा 세고 되더라고. 그렇죠. 제 되더라. 나무 사람 타라. 세운데 타라. 오이와 कृष्णा तो बाबा मुझे भी बताइए बोले भी ठीक होला पहला बापा घर नाम तो अच्छा और आसी ठीक मोर कौन बोलेगा था पड़ेगा था ना चालीली एक हला मंची देखो जेमती गोटिए पाद पछुको पकेइछि इरे भाई पछुको मार दो तापर में होगा आवाम पूरा की तो और सम्माननी तोरा को हम कार पर पड़ेगा ना तो मुश्किल टोटल उतर डालो बहुत चिंता करी कौन फाइनल है ना या तो जियो जहाँ जाऊँगा बोला से काम कर दो तो सोया और राजू नहीं बोल भी सही नहीं बाबा ये और चला मुझे बेचो मुझे बाबा मुझे बता बिल्कुल सो ये सदा को के मिसा को मूल नहीं तो सदा में सदा को तो हाउस करे काम के नहीं तब तो मारो मारो मार देंगे मारे
ଉପରେ ଗରମ ଖାଉଛୁ ପଚାର କହ କୃଷ୍ଣ ବାପାଙ୍କୁ କହୁଛନ୍ତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ କହ କଣ ହେଇଛି କଥାଟା କେମିତି କହିବି ଭାଇ ବାପାଙ୍କ ଭଳି ତୁ ଯଦି ମତେ ମାଡ଼ ମାରିବୁ ମାଡ଼ ମତେ ଖୋପ କାଟିତେ ଯିବ ସ୍ୱାମୀ ମାରିଲେ ତୁ ଡର ନା କୃଷ୍ଣ ମୁଁ ଜାଣିଛି ମୋ ଭଉଣୀ କଣ ତୁ କାଲି ସତ କହ କଣ ହେଇଛି এই অমরছ এই অমরছটা তো ভৌড়িকে নরকা চলে না ফসে নেছে ভাই আরে তো ভোটের জীবন নষ্ট করে মারা হয়েছে ও হয়েছে 너도 돌아시키노? 나도 서방을 그냥 얘기했다. 예민이 약간 또 넘치니? 지퍼가는 거지. মুভি দেখি তো রাতই কেন্দ্রি দর্শন 너 힘어서. আমরা এই কাজ পুলিশ স্টেশনে অ্যাপ্লাই করা চল 재밌지? 뭐라고요? 뭐라고요? 어머지 마! 앞으로 하면 가는데 가는 가는데 앞으로 하면 가는데 끼리지 멈추기 바보자야 거입니다 우리가 시네마 히로 데려와라 생기지는 뭐 너네를 보지 너네들아 다 나고지 뭐 에이티 못 받아 실수 내가 시네마 가면 이거 무사 너네를 보지 다 나고지 뭐 너도 봐 어디 봐 하면 내 것도 못 봐봐 라이지 마 지금도 못 찍어 모두 구매를 거래받고 나지 কৃষ্ণা তো শেষে জানি শুনি কনসেপ্ট ধরা দে আরে তুই কেবে বি খুশি না পাইলু সারা জীবন যন্ত্রণা পাইলু তুই সারা জীবন যন্ত্রণা ତଥାପି ମୁଁ ଖୁସି ହେବି ଭାଇ କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ପରେ ମରଣକୁ ହାତ ଢାଳି ଡାକିଛି ଭାଇ ତୁ ଜମା ଖାଆତେ ନା ଜମା ବି ମନ ଦୁଃଖ କରେ ନା କଥାରେ ଅଛି ପରା ବାପା ମା କରୁଣ କୋଉ ପୁଅ ଝିଅ ସୁଝି ପାରନ୍ତିନି ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୋ ଆଖି କିଛିଟା ପିତୃ ଋଣ ସୁଝି ଦେଇଛି ତମେ ସୁନା ଝିଅ ତମେ ମତେ ବାହାରିକି କିଛି ନା କିଛି ଋଣ ସୁଝି ଦେଲ ଆଉ ଯାହା ବାକି ରହିଲା ମୁଁ ରଫର ଦେଇକି ସୁଝି ଏଇ ସମରା ତୋ ଝିଅ ବାବା ପାଇଁ କଣ ଶଙ୍କରା ହଁ କୋଉ ଶଙ୍କରା ହଁ କୋଉ ଶଙ୍କରା ଶଙ୍କରା କଣ ତୋ ସପରାଟା ସପରାଟା ମୋ ସୁବିଧା ବାହାବଳି ଇରେ ସପରା କଣ ଏ ସରି ବାପା ନାଇଁ ଆଜି ତୋର ଇଂଲିଶ ପାଠ ଦେଖିବା ଶଙ୍କର ନା ଶଙ୍କର ଟିକେ ସିଆଡୁ କରିଦେଲେ ଶଙ୍କର ଶ୍ୟାଙ୍କି ଶ୍ୟାଙ୍କୁ ମନେ ପଇଲା ଆଜିଠୁ ତ ନାଁ ହେଲା ଇସ୍ମାର୍ଟ ଶଙ୍କର ମତେ ନା ମାମା ଏଥର ଖୁସି ହବ ଇସ୍ମାର୍ଟ ଶଙ୍କର तो झील बाबा भाई बजेगा हां मु आगे आगे मंदिर जाऊ छी तू खाली असली झील पानी की पहुंच वो बाटे गला ले मते लगियो दीप बचन झील बराबर पत्र दीप कोन बोलर आउ ना केनी कथा अछि कोन मियाली छेना बस अच्छा जहां सोची था छी आप से हिसाब करबो 8-10 टका मने पहुंची बस नासिबे वो समस्त दुई से पहुंचू तू खाली झील पानी की सेठी पहुंच डालमा कौन बोलबे मो कौशल
ये कदम भी 3 किलोमीटर नहीं की बोलेगी कम से कम है रात ठीक है फिर हट जा जानो चमकी बात गोटे अभ्यास है बुझे आस तुम तो राजी मो मंदिर तुमको अपेक्षा करছি खाली मंदिर आसी पहुंची जाओ ସେଇଠି ମୋ ସ୍ୱରୂପଟା ଦେଖିବ ସେଇଠି ମୁଁ ନଈଦାରି ବନ୍ଧ ଭଳିଆ ତମର ବଳବେଶର ଅପେକ୍ଷା କରିଥିବି ଖରା ହଉଛି ବର୍ଷା ହଉଛି ଦଇଦାରି ବନ୍ଧ ମହା